स्टूडेंट्स वेलकम टू सहज शिक्षा बर्तमान हिड में आम डिस्कसन करवा तुमर सिक्स क्लास साहित्य बहर सेकेंड नंबर पद्य प्रभात अवकाश रुई मार्कर इम्पोर्टा क्वेश्चन तुम एक्जामेसन देख प्रथम पार्ट में मुमार क्वेश्चन गुड को बहुत सारा डिस्कसन कर दे तुम देखि नौ चेल पेज्रा ही देखीपार ठीक अच्छे देख दुई मार्क क्वेश्चन गुडी को जशोदा किपरी कृष्ण मुख ପଖାଳିବେ ବୋଲି ଏଠାରେ କୁହାଯାଇଛି ଅର୍ଥାତ୍ କ'ଣ ଯେଉଁ ଉଠିବା ପରେ ମୁହଁ ଧୋଉଛନ୍ତି ତାହାକୁ ଏଠାରେ ପଖାଳିବା ବୋଲି କୁହାଯାଇଛି ପଦ୍ୟ ଭାଷାରେ ଦେଖ ଉତ୍ତରରେ କ'ଣ ଲେଖିବା ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମାତା ଯଶୋଦା ଝରିରେ ରଖିଥିବା ସୁବାସିତ ପାଣିରେ ତାଙ୍କର ମୁହଁ ପଖାଳିବେ ବୋଲି ପଖାଳିବେ ବୋଲି ଏଠାରେ କୁହାଯାଇଛି ନେକ୍ସଟରେ ଦୁଇ ନମ୍ବରରେ ଗୋ ଗୋଷ୍ଠରେ ରାମ ବାସୁଦେବ କ'ଣ ଖାଇବେ ବୋଲି ମାତା ଯଶୋଦା କହିଛନ୍ତି ଗୋଗୋଷ୍ଠରେ ଯିବା ରାମ ବାସୁଦେବଙ୍କର ଦୈନନ୍ଦିନ କାର୍ଯ୍ୟ ଅଟେ ଗୋଗୋଷ୍ଠରେ ସେମାନେ ସେଥିରେ ନେଇଥିବା ଦଧି ଅନ୍ନ ଖାଇବେ ବୋଲି ମାତା ଯଶୋଦା କହିଛନ୍ତି ପୁଣି ତିନି ନମ୍ବର କୋଶ୍ଚିନ୍ ପଚାରିଛି କୃଷ୍ଣ ଶରୀର କାହିଁକି ଅଶକତ ହୋଇଥିବ ବୋଲି ମାତା ଯଶୋଦା ଅନୁଭବ କରିଛନ୍ତି କାରଣ ଜାଣିବା କୃଷ୍ଣ ଗୋରୁ ଚରାଇବା ପାଇଁ ପୂର୍ବଦିନ ବନକୁ ଯାଇଥିଲେ ବଣରେ ବୁଲି ବୁଲି ପଥଶ୍ରମ ପାଇ କୃଷ୍ଣ ଶରୀରର ଅଶୋକ ହୋଇଥିବ ବୋଲି ମାତା ଯଶୋଦା ଏଠାରେ ଅନୁଭବ କରିଛନ୍ତି ଅର୍ଥାତ୍ କ'ଣ ଗୋଡ଼ ଘୋଳା ବିନ୍ଧା ହେଉଥିବ ବୋଲି ଚାରି ନମ୍ବର କୋଶ୍ଚିନ୍ ପଚାରିଛି କବି କିଭଳି ଭାବରେ ପ୍ରଭୁଙ୍କୁ ଉଠାଇବାକୁ ନିବେଦନ କରିଛନ୍ତି କବି ବନମାଳିକ ଥିଲେ କୃଷ୍ଣ ଭକ୍ତ ସେ ନିଜକୁ କୃଷ୍ଣଙ୍କ ଚରଣରେ কি বলি বিনম্র নদন করে কিন্তু হে প্রভু চক্রধর বনকু যাওয়া ডে হব তেণু শ্রীকৃষ্ণ এ প্রভু মোটর শীঘ্র উঠি বনকু গমন করতু বা যা যশোদা কৃষ্ণকে খুয়াইবে কুয়াইবে বলে কোহাইছে কোণ কয়েবে কদলী অধম লবণী গোটিকা পুড়ি আদি খুয়বে বলে মাতা যশোদা ঠেকা

দিনকর উদয় হলে বলে কৃষ্ণ কুড়ি উঠ রাম বাদেব বলে কি উদ্দেশ্যের কাত নম্বর কু দেখ পিলা মানে উঠ রাম বাদেব বলে স্নেহময়ী মাতা যশোদা বলরাম ও কৃষ্ণক উদ্দেশ্যে কে কাহকু চক্রধর বলে ভক্ত কবাই বনমাড়ি দাস লে কৃষ্ণ ভক্ত সে ভগবান শ্রীকৃষ্ণ চক্রধর চক্রধর বলে এখানে ବର୍ଣ୍ଣନା କରିଛନ୍ତି ଦେଖ ନେକ୍ସଟରେ ଅଚ୍ୟୁତ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି ଅଚ୍ୟୁତ ବୋଲି ଗୋପବାଳକମାନେ ଗୋପବାଳକମାନେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଭଲ ଭାବରେ ଶୁଣ ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରିଛନ୍ତି କାରଣ କୃଷ୍ଣଙ୍କ ଅନ୍ୟ ନାମ କ'ଣ ଅଚ୍ୟୁତ ସେପଟେ ଦେଖ ଦଶ ନମ୍ବରରେ ପକ୍ଷୀମାନେ କେତେବେଳେ କେଉଁଠାରେ ରାବିଥାନ୍ତି ପ୍ରଭାତ ସମୟର ଶୁଭ ଆଗମନ এখানে ঘটিছি অর্থাৎ কোণ এটা অর্থাত অর্থাৎ কো যে সময় এখানে কবিতার বর্ণনা করি প্রভাত সময় এই সময় মন্দিরে শুয় গছরে কইলি কুকুরা মানে রাব ছাড় বলে আমি পাঠরে জাঁয়া পাও দেখার্কগুড়ি আমি কিছু ডিসকশন করে দেলে আগুক মুমার্কগুড়ি খুব শীঘ্র অপলোড দেবি পূর্ব পার্টি নিশ্চিত ভাবে যাই দেখব ঠিক আছে থ্যাঙ্কস ফর ওয়াচিং জয় হিন্দ